Start. Hey, this is Chittaranjan Sahu from Imsar Bola. Here I am going to recite the Pilgrim poem. ଜାଣିପାରିଲି ପ୍ରଥମ ଦେଖାରେ ବର୍ତ୍ତିତ ସେଦିନ ମକମଳ ହୃଦୟ ସ୍ପନ୍ଦନ ପ୍ରଥମ ଦେଖାରେ ବର୍ତ୍ତିତ ସେଦିନ ମକମଳ ହୃଦୟ ସ୍ପନ୍ଦନ ଜାଣିପାରିଲିନି କାବୁ କରିନେଲା ଭାବନାର ରଙ୍ଗୀନ ପବନ ଜାଣିପାରିଲିନି କାବୁ କରିନେଲା ଭାବନାର ରଙ୍ଗୀନ ପବନ ଶୁଭ୍ର ମାନସ ପଟରେ ଉଠିଲା ତେଜି ଅପୂର୍ବ ସେ ମନୋହରା ଚେହେରା ଜାଣିପାରିଲିନି କ'ଣ କହିବି ୟାକୁ ବାସ୍ତବାନ ଅବସ୍ଥା ଓ ସ୍ୱପ୍ନର ପହରା ଜାଣିପାରିଲିନି କ'ଣ କହିବି ୟାକୁ ବାସ୍ତବାନ ଅବାସ୍ତବ ସ୍ୱପ୍ନର ପହରା ପ୍ରଥମ ଦେଖାରେ ବର୍ତ୍ତିତ ସେଦିନ ମକମଳ ହୃଦୟ ସ୍ପନ୍ଦନ ଜାଣିପାରିଲିନି କାବୁ କରିନେଲା ଭାବନାର ରଙ୍ଗୀନ ପବନ ଜାଣିପାରିଲିନି କାବୁ କରିନେଲା ଭାବନାର ରଙ୍ଗୀନ ପବନ ବିଲୀନ ହୁଏ ମୁଁ ନିଜକୁ ହଜାଇ ହୁଏ ଯେବେ ଭାବ ବିହଳ ଜାଣିପାରିଲିନି କୋଉଠି ମୋ ସ୍ଥିତି ସ୍ୱର୍ଗ ଅବା ମୃତ୍ୟୁମଣ୍ଡଳ ଜାଣିପାରିଲିନି କୋଉଠି ମୋ ସ୍ଥିତି ସ୍ୱର୍ଗ ଅବା ମୃତ୍ୟୁମଣ୍ଡଳ ସବୁ ଦୁଃଖକୁ ସହିଯିବି ଭାବି ମୋ ପଥରେ ମୋ ଅଗ୍ରଗତି ଜାଣିପାରିଲିନି ହେବ କି ନାହିଁ ତୁମେ ମୋ ଜୀବନର ଚିରସାଥୀ ଜାଣିପାରିଲିନି ହେବ କି ନାହିଁ ତୁମେ ମୋ ଜୀବନର ଚିରସାଥୀ ପ୍ରଥମ ଦେଖାରେ ବର୍ତ୍ତିତ ସେଦିନ ମକମଳ ହୃଦୟ ସ୍ପନ୍ଦନ ଜାଣିପାରିଲିନି କାବୁ କରିନେଲା ଭାବନାର ରଙ୍ଗୀନ ପବନ ଜାଣିପାରିଲିନି କାବୁ କରିନେଲା ଭାବନାର ରଙ୍ଗୀନ ପବନ ତଥାପି ନୟନ୍ତ ଆଜି ଅଭୁଲା ସ୍ମୃତିପଟକୁ ଦବାରେ ରଙ୍ଗ ବାସ୍ତବତା ତଥାପି ନୟନ୍ତ ଆଜି ଅଭୁଲା ସ୍ମୃତିପଟକୁ ଦବାରେ ରଙ୍ଗ ବାସ୍ତବତା ଜାଣିପାରିଲିନି ଏକାନ୍ଭାସ ତୁଳିଲେ କିଏ ପ୍ରକୃତ ବାଧକତା ଜାଣିପାରିଲିନି ଏକାନ୍ଭାସ ତୁଳିଲେ କିଏ ପ୍ରକୃତ ବାଧକତା ପ୍ରଥମ ଦେଖାରେ ବର୍ତ୍ତିତ ସେଦିନ ମକମଳ ହୃଦୟ ସ୍ପନ୍ଦନ ଜାଣିପାରିଲିନି କାବୁ କରିନେଲା ଭାବନାର ରଙ୍ଗୀନ ପବନ ଜାଣିପାରିଲିନି କାବୁ କରିନେଲା ଭାବନାର ରଙ୍ଗୀନ ପବନ ଜାଣିପାରିଲିନି କାବୁ କରିନେଲା ଭାବନାର ରଙ୍ଗୀନ ପବନ। ଥ୍ୟାଙ୍କ ୟୁ।